ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟକୁ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆଜି ଯେଉଁ ଶୁଣାଣି ହେବାର ଥିଲା, ତାହା କ୍ୟାନସେଲ୍ ହୋଇଯାଇଛି। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଥରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ପୁଣି ଆଉ ଥରେ ତାଙ୍କର ଦେହ ଅସୁସ୍ଥ ହୋଇଛି। ସେ ଆଜି ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ, ଆଜିର ମିଟିଂଟି ଟୋଟାଲ୍ ହୋଇପାରିଲାନି। ମିଟିଂ ଡେଟ୍କୁ କ୍ୟାନସେଲ୍ କରିଦିଆଗଲା। ପୁଣି ଆଉ ଗୋଟେ ମିଟିଂ ଡେଟ୍ ସ୍ଥିର କରାଗଲେ ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ, ସେଇ ଡେଟ୍ରେ ସ୍ଥିର କରାଯିବ। ଯେଉଁଠି ଏକ ଶିକ୍ଷାମନ୍ତ୍ରୀକୁ କରୋନା ହୋଇପାରୁଛି, ସେଠି ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ପିଲାମାନଙ୍କୁ କୋଭିଡ଼ ନ ହେବ ବୋଲି କ'ଣ ସମ୍ଭାବନା? ସେଥିପାଇଁ ଆପଣମାନେ ଟ୍ୱିଟରରେ ବହୁତ ସାରା ଟ୍ୱିଟ୍ କରନ୍ତୁ, ଟ୍ୟାଗ୍ କରନ୍ତୁ ଶିକ୍ଷାମନ୍ତ୍ରୀକୁ ଏବଂ ପ୍ରାଇମ୍ ମିନିଷ୍ଟରକୁ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଟ୍ୟାଗ୍ କରନ୍ତୁ। ଯୁକ୍ତ ଦୁଇ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖେ ସଦାସର୍ବଦା ପହଞ୍ଚାଇବା ପାଇଁ ଚେଷ୍ଟିତ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଏକ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।